ବେବିର କିଡନୀ ଅପରେସନ୍ ହେଇଛି। ଏବେ ତାକୁ 3 ମନ୍ଥସ୍। ତାର ମାସେ ବେଳେ କିଡନୀ ଅପରେସନ୍ ହେଇଥିଲା। ଯେତେବେଳେ ମା ପେଟରେ ଥିଲା, ତାର ଗ୍ରସ୍ ହାଇଡ୍ରୋନେଫ୍ରୋସିସ୍, ଅର୍ଥାତ୍ କିଡନୀ ବହୁତ ଫୁଲିଥିଲା। ବହୁତ ଲୋକ ତାକୁ ଆବର୍ଟ କରିବାକୁ କହିଥିଲେ, କିନ୍ତୁ ତା ମାମା କରେଜ ଦେଖେଇଲେ ଆଉ ସିଏ ଆଣିକି ସର୍ଜରୀ କଲେ। ତାର କିଡନୀ ଅପରେସନ୍ ହେଇଛି। ଏତି କୁନି କଟ୍ରେ ଅପରେସନ୍ ହେଇଛି ଆଉ ତା କିଡନୀ ଇମ୍ପ୍ରୁଭ୍ କରିଗଲା। 27% ଫଙ୍କସନ୍ ଥିଲା, ଆଜି ବଢ଼ିଆ ଇମ୍ପ୍ରୁଭ୍ କରିଛି। ସେ ଆଜି ମୋତେ ଦେଖା କରିବାକୁ ଆସୁଛି। ତେଣୁ ବହୁତ କେସ୍ରେ ଦେଖା ହେଇଛି, ଯେଉଁଥିରେ କିଡନୀ ଫୁଲେ ମା ପେଟରେ, ପ୍ରାୟ 90% କେସ୍ ଆପେ ଆପେ ଭଲ ହେଇଯାଏ। ଆଉ ଯେଉଁ 5%ରେ ଅପରେସନ୍ ବି କରାଯାଏ, ତାର ରେଜଲ୍ଟ ବି ବହୁତ ବଢ଼ିଆ। 95% ପିଲା ଭଲ ହେଇଯାଆନ୍ତି। ଯଦି ମା ପେଟରେ କୌଣସି ଛୁଆର କିଡନୀ ଫୁଲୁଛି, ଠିକ୍ ଡାକ୍ତରଙ୍କର ପରାମର୍ଶ କରନ୍ତୁ ଏବଂ ରେଗୁଲାର ଇଣ୍ଟରଭାଲରେ ଫଲୋଅପ୍ କରନ୍ତୁ। ଆଉ ଜନ୍ମ ହେଲା ପରେ ଯଦି ସର୍ଜରୀ ଆସୁଛି, ଜମା ଡରନ୍ତୁନି। ଦରକାର ପଡ଼ିଲେ ଠିକ୍ ସେ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ଆଉ ଯଦି ହ୍ୟୁଜ୍ ଅବଷ୍ଟ୍ରକ୍ସନ୍ ଅଛି, ନ୍ୟୁବର୍ନ ପିରିୟଡ଼ରେ ମଧ୍ୟ ସର୍ଜରୀ କରିବା ଦରକାର ପଡ଼େ। ଆଉ ସର୍ଜରୀ ରେଜଲ୍ଟ ମୋର୍ ଦ୍ୟାନ୍ 95%। ବହୁତ ପିଲା ଭଲ ହେଇଯାଆନ୍ତି। ଅଯଥାଟାରେ ଆବର୍ଟ କରିବା ଦରକାର ନାହିଁ।